କୁଆଡ଼େ ଗଲୁ ଲ ବଢ଼େଇ ଖାଇ କୁଆଡ଼େ ଗଲା ହେ ସେପଟୁ ଗଲା ଆସି ମୋତେ ଏଇନା ଆଉ ତିନି ଦିନ ଲାଗିବ ପାହାଚ କରିଛି ମୁଁ ତ କହୁଛି ବୁଢ଼ୀ ନଗ ଚାଲି ବୁଲି ପାରିବିନି କାହିଁ ଏଡ଼ ବଡ଼ ପାହାଚ କରୁଛି ତତେ କହିଲି ଏକାବେଳେ ଗୋଟେ ଗୋଡ଼ ଆଣିବା କରିବୁ ଗଦି ପାଖରୁ ଘଷିକି ଆସି ବୁନ୍ଦାବୁନ୍ଦି ପାଖରେ ପହଞ୍ଚିବି ପହଞ୍ଚିଗଲି ଓ ମାଇ ଗଡ଼ ଫୁଲ ଡାଲା କାହିଁ ହେ ଭଗବାନ ଫୁଲ ଡାଲା ସେପଟେ ରହିଲାଣି ଗୋଟେ ଏଇଠୁ ଏତିକି ବାଟ ଲିଫ୍ଟ ଟିକିଏ କରିଦିଅନ୍ତ ବରଂ ଖସିକି ପଳେଇ ଆସନ୍ତି ଫେର ପାହାଚ ଡେଇଁକି ଯିବାକୁ ପଡ଼ିବ ହେ ବୋ ଅଣ୍ଟା ପିଣ୍ଡି ନାଖି ଯାଉଛି ବଡ଼ ବୟସ ଗଲାଣି ଫୁଲ ଏଇଠି ଥୋଇଛି ମୁଁ ହେ ଫୁଲ ହେ ତୁ ଚାଲିକି ସେଇପଟୁ ପଳେଇ ଯାଆନି ଏତେ କଷ୍ଟ କିଏ କରିବ ଆଜି କୁମାର ପୁନେଇ ଚାନ୍ଦ ପୂଜା ନାତୁଣୀ ତାଙ୍କର ଯାଇକିରି ରିଲ୍ସ ବନାଉଛି ମୁଁ ଏଠି ସଜବାଜ କରିବି ବୁଢ଼ୀ ନକ ଚାନ୍ଦ ପୂଜା ସନ୍ଧ୍ୟା ଆଜି ପାଞ୍ଚଟା ବାଜିଲାଣି ନଙ୍ଗୁଳି ନାଚ ନାଚୁଛି ସେ ତୁମର ଚାନ୍ଦ ପୂଜା ମୁଁ ବିଧବା ବୁଢ଼ୀ ନକ ମା ତୁମେ ତ ଆମ ଘର ଆଗରେ ଅଛ ତୁମେ ଗୋଟେ ବିଚାର କର ମୋ ଯବାନୀ ବେଳେ ଆମେ ପୂଜା କରୁଥିଲୁ ସେ ଭକ୍ତି ଥିଲା ସେ ଭଲ ପାଇବା ଥିଲା ହଁ ମୁଁ ଏଡ଼ିକି ସୁନ୍ଦର ଥିଲି ଲୋକ କହୁଥିଲେ ମୁଁ ଗୋଟେ ମିନି ହେମା ମେଳି ମୁଁ ଯେତେବେଳେ ବାହା ଏ ଗାଁକୁ ଆଇଲି ଚାରିଟା ଟୋକା ପୋକ ମରା ଔଷଧ ଖାଇ ମରିଗଲି ହେଲେ ମୋ ନାତୁଣୀ ଚନ୍ଦେଇ ଅଠର ବୟସରୁ ଅଠର ଭକ୍ତି କଲାଣି ହେଇଟି ଚନ୍ଦେଇ ସେ ଘରଟା ଭିତରେ ପଶି କ'ଣ କରୁଛି ସେତେବେଳେ ଦେଖ ହେ ଆଇଲା ଜାନୁ ଦେଖ ଇଏ ଆମର ଦାଣ୍ଡପଟ ହେ ଦାଣ୍ଡପଟ ନା ମୋ ପାଟିରୁ ନା ଶବ୍ଦ ସବୁ ଖରାପ ହବ ଇଏ ଆମର ଚୌରା ହେ यहाँ पे हम पूज करेंगे पूज करेंगे ना घा करेंगे मेरे पूछू देखो हमारे पास हमारा ठूसी बूढ़ी खड़ा है बड़े ही खाई पाच खाई मतलब कौच बुढ़ी देखे किए से फोन देखे हई रे तू को गांठ लगा मो नातुणी की फोन रे चाटी चाटी तो मुहटा पूरा चुचुंदा भैया तोर काम धंदा कि नहीं सदा बड़े गोटे भाड़ कल है ने तो फोन चोबे की खाई पका है ପୂଜା ପାଇଁ ସବୁ ସାଜସଜା କର ଆଉ କହୁଥିଲୁ ତୋ ସାଙ୍ଗସାଥି କିଏ ଆସିବ ଆଉ ସେ ଧାକୁଲି ଝିଅ କୁଆଡ଼େ ଗଲା ହେଲୋ ହେ ଜିଜୁ ଭାଇ ଟିକେ ଧୋଇଲ ମୁଁ ମରିଯାଉଥାଏ କି ମୁଁ ମରିଯାଉଥାଏ କି ମୁଁ ମରିଯାଉଥାଏ କି ମୁଁ ମରିଯାଉଥାଏ କି ହେ ଖବର ଖାଇ କାଣ୍ଡରେ ନଳ ସାପ ଭଳିଆ ଗୁଡ଼େଇ ହେଇଯାଉନା ଧୈଲ ଧୈଲ ପୂଜା ହବ ତୋ ନାଁ କ'ଣ ଝିଟି ପିଟି ହଁ ବର୍ଷା ଦିନେ ଖାଲି ହଉଛୁ ଛାଟି ପିଟି ଆଉ କି ଆସିବେ ନା ଏତିକି ଝୁଲ ନପା ବାକି ରହିଲା ଜାନୁ ତମେ ଜାଳୁଛ ଜାଳୁଛ ବହି ଜାଳି ଦଉଛ ଆସୁନା ଘରୁ ବାହାରିଆ ରେ ଆସୁନା ଘରୁ ବାହାରିଆ ଆଲୋ ସେ ମୋବାଇଲରେ ସବୁବେଳେ କ'ଣ କରୁଛୁ ଆଲୋ ମୁଁ ଆଗ ଦେଖିକି କହୁଛି ମୁଁ ରବିନା ଟଣ୍ଡନ ମୋ ପଛ ଦେଖିକି କହୁଛି ମୁଁ ସନି ଲିଅନ ମୁଁ ଟଣ୍ଡନ ନୁହଁ ସନି ଲିଅନ ନୁହଁ ମୁଁ ଲେଲେ କାଲଚକମଣି ଲବଙ୍ଗ ଲତା ମୋ ଆଗରୁ ଦେଖ ଯେନ୍ତା ମୋ ପଛରୁ ଦେଖ ସେନ୍ତା ଫୁଚକୁ ଫୁଚା ନାନି ତମେ ଖୁପୁରୁ ଖୁପା ଆଲୋ ଆଇଲି କେମିତି ଲାଗୁଛି କହ ଆଲୋ ଜେଜେମା କୁଆଡ଼େ ଗଲେ ହେ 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 ନୁଗା ତଳେ ପଶିଗଲେ ଜେଜେମା ହେ ଭଗବାନ ଗ୍ରାଉଣ୍ଡ ଫ୍ଲୋର ଏତେ ଗରମ ହେଲେ ଝୁଲଣ ତୋର ଏତେ ଲେଟ୍ ହେଲା କ'ଣ ପାଇଁ ହେଲେ ମୁଁ ଶୀଘ୍ର ଆଇଥାନ୍ତି ମୁଁ ବା ଦିନ ବେଳରୁ ହାରିଲିଣି ବାଟରେ ଆଇଲା ବେଳେ ଆଜି ତ କୁଆର ପୁନେ ବାଟରେ ଘନ ଦେଖା ହେଲା କହିଲେ ଆସ ଟିକେ କଳ ଘର ଗୋଡ଼କୁ ଆମେ ଟିକେ ରିଲ୍ସ କରିବୁ ରିଲ୍ସ ଏତେ ନମ୍ବା ତାର ଆଉ ତାପରେ ସେଠୁ ରିଲ୍ସ ସାରିକି ଆଉଛି ବାଟରେ ଚାଲିଛି ଗଲେ ସିପୁନା ଦେଖା ହେଲେ ସିଏ ମୋ ବୟଫ୍ରେଣ୍ଡ ଭବିଷ୍ୟତରେ ହଜବେଣ୍ଡ ହେବେ ତୁ କ'ଣ ହିସାବରେ ତାଙ୍କୁ ଆଣିକି ଆଇଛୁ ହଗ ବ୍ୟାଣ୍ଡ ନା ମୁଁ ତ ବ୍ୟାଣ୍ଡ ହେଲୁ କଥା କହୁଛି ମୋ ମୁହଁରେ ତତେ ଛାଡ଼ିବିନି କ'ଣ ଦେଖୁଛୁ ମୋ ସାଙ୍ଗରେ କେମିତି ନଢେଇ କରୁଛି ଆସୁ ଆସୁ ଚାନ୍ଦ ପୂଜା କରିବାକୁ ଆଇଛ ନା ଏମିତି ମରାମରି ହବାକୁ ଆଇଛ ଚାନ୍ଦ ପୂଜା ନ କରୁନି ତ ଗୋଟେ ଘଇତା କରିକିରି ଦି ଜଣ ଆଇଛ ଏଠିକି କାହିଁକି ହଇରେ ହଇରେ ଝାଡ଼ା ବାନ୍ତିଆ ପରୀକ୍ଷା ଏଠି ତ ଝିଅ ପିଲାଙ୍କର ପୂଜା ହଉଛି ତୁ ମୋର ତ ଟୋକା କାହିଁକି ଏଠିକି ଆଇଛୁ ବାଟରେ ମରିଯିବୁ କି ଗାଡ଼ି ଆସିନି ବୋଉ କି କାଳ ବେଳ ହେଲା
ତତେ ଢଗ ପକେଇ ଦେଖିବୁ ଅଭଦ୍ର ଆସରେ ସୋଦିବି। ମା ଭଉଣୀ ଯଦି ଥରେ ଆରମ୍ଭ କରିବି ସକାଳ ହେଇଯିବ ଏଠି। ନା ନା ଆଉ ରହିପାରିବିନି, ତମ କାରଣ ଆଉ ଦେଖିପାରିବି। ସଙ୍ଗାତୁଣି ହେ ସଙ୍ଗାତୁଣି, ଏ ପୂଜା କେତେ ବାଟ ଗଲା ତ ଚାନ୍ଦ ପୂଜା ଆରମ୍ଭ ହେଲାଣି, ଏ ଟୋକଳି ମାନେ ତ ଆଇଲେଣି, ଆରମ୍ଭ କରିକି ସାରି ସାରିଲଣି ବୋଧେ। କୁହନି ସଙ୍ଗାତୁଣି କୁହନି, ଦିଟା ଟୋକଳି ଗୋଟାଏ ଟୋକା ପାଇଁ ମାଡ଼ ଗଳ ହେଲେ ହେଇଟି ଅନାନି, ସେ ଟୋକା ଦେଖିବା ପାଇଁ ବାଳ ରଖିକି ମହିଷାସୁର ଭାଇ ଭଳିଆ ମଝିରେ ମତେ ଚକଡ଼ିକିରି ଆଳୁ ଭର୍ତ୍ତା କରସାଇଲାଣି। ଛାଡ଼ ସକଥା ଛାଡ଼, ଚାନ୍ଦ ପୂଜା କେମିତି ହବ ଏ ଟୋକଳି ଦଳଙ୍କୁ ଟିକେ ତମେ ସମ୍ଭାଳ। ଇଏ ଆମ ସମୟରେ ଯୋଉ ଚାନ୍ଦ ପୂଜା ହଉଥିଲା, ମୁଁ ଚାନ୍ଦ ପୂଜା ସାରିକି ଏ ଗାଁ ଦାଣ୍ଡରେ ବସିଥିବି, ଇଏ ତମ ଭାଇ ଆସିବେ ମତେ ଦେଖା କରିବାକୁ, ଏତେବେଳକୁ ମୋର ଆମର ଦୁଇ ବାଜି ସରନ୍ତାଣି। କଣ କିଲ ଏ ଲୁଡ଼ୁ ନୁଡ଼ୁ ଜେଜେମା, ତମ ସମୟରେ ତମେ ଲୁଡ଼ୁ ଖେଳୁଥିଲ, ଆମ ବେଳେ ବା ଫ୍ରି ଫାୟାର, ଯେତେ ପାରିବୁ ସେତେ ଗୁଳି ମାରିବୁ। ତାପରେ ଆସିଲା ଆମର ପବ୍ଜି, ତାପରେ ଆମର ରିଲ୍ସ, ଆମେ ସବୁ କଥା ହେଇନୁ କି। ମୋର ଯିଏ ବୟଫ୍ରେଣ୍ଡ ତାଙ୍କ ନାଁ ଧୁର୍ମୁସ, ସିଏ କହିଛନ୍ତି ଆସିଲେ ଧୁର୍ମୁସ କରିକି ଚାରି ବାଜି ଆମର ଫ୍ରି ଫାୟାର ଖେଳ ହବ। ଇଏ ଆମ ବେଳରେ ଭଲ ପାଇବା ଥିଲା, ହଁ ନିଷ୍ଠା ଥିଲା, ଇଏ ଗୋଟିଏ ଝିଅକୁ ଗୋଟିଏ ପୁଅ, ଆଉ ଯୋଗଣୀ ଖାଇ ତମରି ଭଳିଆ ନୁହଁ, ଗୋଟିଏ ପୁଅ ପଛରେ ତିନି ତିନିଟା ଟୋକଳି ପଡ଼ିଛ ତମେ। ମୁଁ କଲେଜ ଭିତରେ ଡ୍ରେସ୍ ଛାଡ଼ିଦେଲି, ମୋ ଘାଗରା ଭିତରୁ ଚାରିଟା ଟୋକା ଗଦା ହେଇଛି। ଛତର କାହିଁ ସେଟା ଟୋକା ନା ଉଙ୍କୁଣିଆ ପୋକ, ଏ ଦେଖିଆ କୁଆଁର ପୁନେଇ ଦ୍ୱିପଦ ଗୀତ ଗାଇଲ ଛତର ଖାଇ ତଳ। କୁଆଁର ପୁନେଇ ଗୀତ, ଇଟ୍ସ ଏ ସିମ୍ପଲ ଥିଙ୍କ, ୱି ନୋ ଏବାଉଟ୍ ଦ ସଙ୍ଗ, କିଏ ଗାଇବ କୁହ, କିଏ ଗାଇବ ଛତର ଖାଇ ଦଳ, ତମକୁ କହିଲି ତମେ ଗାଇବ, ଆମେ ଗାଇବୁ ସଙ୍ଗାତୁଣି ତୁମେ ରୁହ, ମୋ ନାତୁଣି ଭଲ ଗୀତ ଗାଏ, ଗାଇଲୁ ଗା। ମତେ କଣ ସେଗୁଡା ଆସେ, ମତେ ହିନ୍ଦୀ ଗୀତ କହିବୁ ନା, ମୁଁ ଗାଉଛି ବହିଆ ମେ କସି କସୈୟା ମାର ଡାଲା ରେ। ଏଇଟା କୋଉ କୁଆଁର ପୁନେଇ ଗୀତ, ମୁଁ କୋଉ ବହିରେ ଶୁଣିନି, ଏଇଟା ସେପଟ ଏରିଆରେ ବୋଧେ। ହଇ ହଇଲ ଝିଟି ପିଟି, ତୁ ଗାଇଲୁ ଦେଖିଆ, ଇଏ କଣ ହାଇ ଜମ୍ପ ଡେଇଁବୁ ନା କଣ? ନାଇଁ ମୁଁ ଗୀତ ସାଙ୍ଗରେ ନାଚରେ ଟିକେ ପ୍ରାକ୍ଟିସ କରିଛି ତ। ଭଲ ଝିଅ ଟିକା ଆକୁ ବେଙ୍ଗଳା ଡ୍ୟାନ୍ସ କହନ୍ତି, ବଳଦ ଯେମିତି ବେଙ୍ଗଳା ପକାନ୍ତି ସେମିତି। କେହି କେହି ଗୋଟା ତମେ ଦି ଜଣ କେହି ଗୋଟା କୁଆଁର ପୁନେଇ ଗୀତ, ମୁଁ ଗାଇବି କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ ଓଇକୁ ନେବେ ଟାଣିଲୋ ଫୁଲ ବଉଳ ବେଣୀ କଲା ଟୋକାଙ୍କୁ ପେଇବୁ ପାଣିଲୋ ଫୁଲ ବଉଳ ବେଣୀ ମୋ ଚୁନି ତଳେ ବ୍ଲାକ ମନିଲୋ ଫୁଲ ବଉଳ ବେଣୀ ଆମେ ପିଇ ଦବୁ ନାଲି ପାଣିଲୋ ଫୁଲ ବଉଳ ବେଣୀ ଟିଣିଙ୍ଗ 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 ଥାଏ ଟିଙ୍ଗ ଟିଙ୍ଗ ଥାଏ ଟିଙ୍ଗ ଟିଙ୍ଗ ଟିଣିଙ୍ଗ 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 ଟିଣିଙ୍ଗ। ବୁଢ଼ି ଦେଖିଲୁ କେମିତି ନାଚ ହେଲା, ହ୍ୟାଲୋ ଏ ଛତ୍ର ଗାଇ, ଏ ତମେ କ'ଣ ଗାଉଛ, ଆମେ ଗାଉଛୁ ଶୁଣ, ଇଏ କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି, କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି, ଝୁଟିଆ ଶବଦ ଶୁଣି ଗୋ ଫୁଲ ବଉଳ ବେଣୀ କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ। ବୁଢ଼ୀ ତୁ ଏମିତି କାହିଁ ହଉ, ଏ ବୁଢ଼ୀ ଜେଜେମା ତମେ ଦି ଜଣ ଯେମିତି ଡେଉଁଛ ମତେ ନାକୁ ଦୁଇଟା ଚମ୍ପେ ନୋଳ ଖୁମ୍ପା ଖୁମ୍ପି ନା ଛତର ଖାଇ। ଏଇଟା ହେଲା କୁଆଁର ପୁନେଇ ଗୀତ, ଆଉ ତମେ କଥାବାର୍ତ୍ତା କରୁଛ, ଆଉ ଦେଖିବା ଇଏ ପୁଚି ଖେଳି ଦେଖାଇଲ। ମୁଁ ପା ଖାଣ୍ଟି ଓଡ଼ିଆଣିରେ ଯାଇଥିଲି, ପୁଚି ରାଉଣ୍ଡରୁ କଟିଗଲି। ହେ ତୁ କଲୁ, ହେଇ ମୁଁ ଯେତେବେଳେ ଯାଇଥିଲି ରଜସୁନ୍ଦରୀ ଟପ୍ 16 କଣ୍ଟେଷ୍ଟେଣ୍ଟରେ ମୁଁ ପୁଚି ଖେଳୁଥିଲି ଲୋ, ମୁଁ ପୁଚି ଖେଳ ଦେଖିକି ଜଣେ ଜଜ୍ ଥିଲେ ମତେ ତିନି ଥର ଆଖି ମାଇଲେ କଣେଇକି। କ'ଣ ହେଲା ବେ? ନାଇଁ ଜେଜେମା ସେ କଥା କ'ଣ କି, ମୁଁ ଜଷ୍ଟ ବସି ପଡ଼ିକି ଆରମ୍ଭ କରିଛି, ମୋ ପେନ୍ଟା ପୁରୁକିଣି ହେଲା। ଆମ ବେଳେ ଆମେ ଖେଳୁଥିଲୁ ପୁଚି ଯେ 3 ଘଣ୍ଟା କାଳ, ଗୋଟାଏ ଦିନ କମ୍ପିଟିସନ ହେଲା ଯେ ଇଏ ମୁଁ ସକାଳ ପର୍ଯ୍ୟନ୍ତ ଖେଳୁଛି, ମୋ ବାପା ଆସିକି ନେଇକି ଗଲା ଘରୁ, ତଥାପି ମୁଁ ଏମିତି ଏମିତି ହଉଛି ଜାଣିଛୁ ନା ନାଇଁ, କଥାବାର୍ତ୍ତା କରୁଛି ଦେଖିବୁ ଖେଳୁଥିଲୁ ନା କଥା କହୁଛୁ, ତୁ ଜାଣିପାରୁନୁ କଥା। ହେଲୋ ହେ ବୁଢ଼ୀ, ତମ ଖଞ୍ଜ ଖସିଗଲାଣି, ତମେ ପୁଚି ଖେଳିପାରିବ? ଆମେ ପୁଣି ହେ ସଙ୍ଗାତୁଣି, ଆମେ ପୁଣି ପୁଚି ଖେଳିପାରିବାନି, ଇଏ ଗୋଟେ ଛୋଟ ଅସରପା ଭଳିଆ ଦେଖାଯାଉଛି, ଇଏ କଣ ପୁଚି ଖେଳିବ ଦେଖାଇ ଯାଏ ସଙ୍ଗାତୁଣି ବସ। ଚିଲ ପୁଚି ଯା ନଈ କୂଳେ କୂଳେ ନୁଚି ଯା ନଈ କୂଳେ କୂଳେ ଗଙ୍ଗର ଆମ ଗାଁ ଭାରି ସୁନ୍ଦର ଟାକୁଡ଼ୁ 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 ହେ ରହିଯା ହେ ରହିଯା କୋଉଠୁ ସଙ୍ଗାତୁଣି ହେ ରହ, ମୋର ଆଉ କ'ଣ ବୟସ ଅଛି,
ଆଣ୍ଠୁ ଗଣ୍ଠି ନାଗିଗଲାଣି ମୋର ପୁରା, ତୁ ଜାଣିପାରିବୁନୁ। ଚାନ୍ଦ ପୂଜା କଣ କହିଲୁ? ଠିକ କଥାଟା ମନେ ପକେଇଛ ସଙ୍ଗାଟୁଣି। ହାଇଲୋ ହେ ଛତର ଖାଇ, ଚାନ୍ଦ ଚକଟାଟା କଣ କହିଲ? ଚାନ୍ଦ ଚକଟା ହଉଛି କଣ ମାନେ ଆକାଶରେ ଚାନ୍ଦଟା ଥିବ, ତାକୁ ଆଣିକି ଥାଳିରେ ଚକଟି ଖାଇଯିବୁ। ଝିଅଙ୍କୁ ଆଣି ଚକଟି ଦବ ନା? ଇଏ ସଙ୍ଗାତୁଣି, ଇଏ ଚାନ୍ଦ ଚକଟା କେମିତି ହୁଏ ଶିଖେଇ ଦେଲ? କେମିତି ହୁଏ କଣ? ଖଇକି ଆଣିବୁ, କ୍ଷୀର ଆଣିବୁ, ବାର ପ୍ରକାର ତେର ପ୍ରକାର ମିଶିଗଲା ପରେ ଚକଟିକି ତାକୁ ଚାନ୍ଦ ପାଖରେ ଥୋଇବୁ। ହଁ, ସେଇ ଚକଟାଟାକୁ ଚାନ୍ଦ ଭଳିଆ ରଖିକି ତାକୁ ପୂଜା କରିବ। ଇଏ ଅଟା ଚଲାରେ ଜହ୍ନକୁ ଦେଖିବ, ଆରେ କେତେ ଆଡ଼େ କେତେ ପ୍ରଥା ଅଛି। ଇଏ ସେଇ ଚକୁଟାଟାକୁ ଆଣିକି କବାଟ କଣରେ ଖାଇବ। ହ୍ୟାଲୋ ଜେଜେମା, ମୁଁ ତ କବାଟ କଣରେ ବହୁତ କିଛି ଖାଇଛି। ମୁଁ ଯାଉଛି ସିଆଡ଼େ ଭୋଗ ନେଇକି ଆସିବି, ତମେ ଚାନ୍ଦ ପୂଜା କରିବ, ତର ଖାଇ। ବୁଢ଼ୀ ଗୋଟେ ଚମ୍ପେ ନେଉଳ ଭଳିଆ ଦେଖାଉଛି, କେତେ ପ୍ରକାର କଥା କହିକି ଆମକୁ ଗଲା କହନି। ହଉ ସଙ୍ଗା ତୁଣି ଗଲାଣି, ଶୁଣ ଖପର ଖାଇ ବଜାରୀ, ଶୁଣ ମୁଁ ଲିଆଟା ନେଇକି ଆସେ ପୂଜା କରିବା। ଲିଆ କଣ ଲୋ? ହ୍ୟାଲୋ ଖଇଲ ଖଇ, ଖଇଟାକୁ ଆମେ ଆଣିକିରି ଚାନ୍ଦ କରି ପୂଜା କରିବା, ଏଇଠି ଠିଆ ହେଇଥିବ କୁଆଡ଼େ ଯିବନି। ତମକୁ ସବୁ କହିଥିଲି ବୟଫ୍ରେଣ୍ଡ ଠାରୁ ସବୁ ପଇସା ମାଗିକି ଆଣିବ, ଆମର ଏଇଟା ମାନେ କୁଆଁର ପୁଣି ଏଇଟା ଆମେ ଭଲରେ ଏନ୍ଜୟ କରିବା। କାହିଁ ତମକୁ କେତେ ପଇସା ଆଣିଛୁ? ଛାଡ଼ିଛି ଟଙ୍କା 2000 ନେଇକି ଆସିଛି। 2000? ଯା ହଉ, ହେଇ ମୋର ବା ଚାରିଟା ବୟଫ୍ରେଣ୍ଡ ଠାରୁ 8000 ଟଙ୍କା। ଆଉ ତୋର? ମୋର କହିଛନ୍ତି ପଠେଇବି। ହେଇ ଆର ସବୁବେଳେ ବାକି, ହେଇ ଖୁଦୁରୁ କୁଣ୍ଡେ ଆମେ ଏମିତି କ୍ଲବ ଘରେ ଟିକେ ପାର୍ଟି କଲେ ଇଏ ତାର ପଠେଇବେ କହିକି ସେଇଦିନ ଯୋଉ ବିୟର ପିଇଥିଲା ତା ପଇସା ଦେଇ ମୁଁ ପୁଣି ପଛରେ ଦେଲି ନା ନାଇଁ? କାଇଁ ସେମିତି ସବୁ ସବୁ ବିୟର ଗୁଡ଼ା ପିଇ ଯାଉଛି, ଏଇ ମଝିରେ ଯୋଉ 5 ଟଙ୍କାରେ ଆଣିଥିଲି ଭାଙ୍ଗ ତାକୁ ବି ଖାଇଦେଲା, କ'ଣ କରିବୁ କହନି? ହେଇ ଶୁଣଲୁ, ଜେଜେମା ଭିତରକୁ ଯାଇଛି, ସ୍କୁଟି ଟିକେ ଆଣିଥିଲି 3 ବିୟର ହେଲା, ଚାଲିଲା ମାରିଦବା ସେଇ ଭିତରେ। ମୁଁ ଗୋଟେ କାମ କରିବି, ଚାଲ ପିଇକି ସେ କଦଳୀ ବଣ ଭିତରେ ଗଡ଼ାପଡ଼ା ହେବା, ଚାଲ। ମୋର ବିୟର ଟିକେ ପିସାଇଲା ପରେ ମୋ ବୟଫ୍ରେଣ୍ଡ ମୋର ଦରକାର, ନହେଲେ ଖଇନ ଟିକେ ଦରକାର। ଝୁଲାଣ ଚନ୍ଦେଇ କଣ କେହି କୁଆଡେ ନାହାନ୍ତି, ମୁଁ ଲିଆ ନେଇକି ଆଇଲି ଚାନ୍ଦ ପୂଜା ହବ, ଇଏ କୁଆଡେ ଗଲେ? ସେଠି କଣ କରୁଛନ୍ତି? ଯାଇ ଦେଖେ କଣ କରୁଛନ୍ତି। ହେ ଝିଟି ପିଟି, ଝୁଲଣ ଆଲୋ କଣ ଏଠି କରୁଛ? ମୁଁ ପୂଜା କରିବି ବୋଲି ସେଠି ତମକୁ ଖୋଜୁଛି, ତମେ ଏଠି ଆସି କଣ ଘୁମେଇଲଣି? ଦେଖ ବୁଢ଼େ, ହଁ ମାଲ ମାରୁଛୁ। ହେ ଭଗବାନ, ଚାନ୍ଦ୍ରା ଚକଡି ଖାଏ ବୁଢ଼ୀ, ତୁ ଯଦି ପିଇବୁ ଟିକେ ବିୟର ପି ଭଲ ଲାଗିବ। ହେ ଭଗବାନ, ଏତେ ବଡ଼ ପୂଜାରେ ତମେ ନିଶା ଦ୍ରବ୍ୟ ପାନ କରୁଛ, କୁଆଡ଼େ ଗଲା ମୋ ଛାଞ୍ଚୁଣି? ବଡ଼େଇ ଖାଇ ତମେ ପୁରା ଆଧୁନିକ ନାରୀ ହେଇଛ, ଆଧୁନିକ ନାରୀ। ଗୋଟିଏ ପୁଅ ପାଇଁ 3 ଜଣ ବାଡ଼ିଆ ପିଟା ହଉଛ, ଆଲୋ ଭାଉଜ କେଉଁଠି ଦିଅରକୁ ନେଇ ପଳେଇଲାନି ତ, ମାଇଁକି କେଉଁଠି ଭଣଜା ନେଇଗଲାଣି, ଏଇ କ'ଣ ତମ ସଂସ୍କୃତି, ଏଇ କ'ଣ ତମ ପରମ୍ପରା? ଆଜି କେତେ ବଡ଼ ଦିନ, କୁମାର ପୁନେଇ, ଚାନ୍ଦ ପୂଜା, ତମେ ଚାନ୍ଦ ଦେଖିବା ବଦଳରେ ଏଠି ମଦ ଦେଖୁଛ? ଛି ଛି, ତମ ପରମ୍ପରା ଛି, ତମ ସଂସ୍କୃତି। ଆମେ ଆମେ ତ ଚାନ୍ଦ ଦେଖିବା ଦରକାର ନାହିଁ, ଆମେ ନିଜେ ଚାନ୍ଦ ଧରିକି ବୁଲୁଛୁ। ହଁ ଚାନ୍ଦ କୁଆଡ଼େ ଗଲା? ଚାନ୍ଦ ସତର ଖାଇ ଜାନ ତମେ ଜାଳୁଛ ଜାଳୁଛ ବହି ଜାଳି ଦଉଛ। ହ୍ୟାଲୋ, ଏବେ ବି ସମୟ ଅଛି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼ କର ପ୍ରୋବୋ ଆପ୍ଲିକେସନ୍, ଆଉ 25 ଟଙ୍କାର ୱେଲକମ୍ ବୋନସ୍ ପା।